ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦେଖିବା ବାକ୍ୟ ଜହନ ଲିଖିତ ସୁସମାଚାର 4 ତାର 20 ଅଧ୍ୟାୟ 2 ପଦରୁ 8 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ତେଣୁ ସେ ଦୌଡ଼ି ଯାଇ ସିମୋନ ପିତର ଓ ଯୀଶୁ ଯାହାଙ୍କୁ ସ୍ନେହ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସିଲେ, ଆଉ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଅଛନ୍ତି ତାହା ଆମମାନେ ଜାଣୁନାହୁଁ। ସେଥିରେ ପିତର ଓ ସେହି ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ। ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ, ଆଉ ସେହି ଅନ୍ୟ ଶିଷ୍ୟ ପିତରକୁ ପଛରେ ପକାଇ ଆଗେ ସମାଧି ନିକଟରେ ପହଞ୍ଚିଲେ। ପୁଣି ନଈ ପଡ଼ି ଭିତରକୁ ଚାହିଁ ସରୁ ଲୁଗା ସବୁ ପଡ଼ିଥିବା ଦେଖିଲେ, ତଥାପି ସେ ଭିତରେ ପଶିଲେ ନାହିଁ। ପରେ ସିମୋନ ପିତର ମଧ୍ୟ ତାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ଲୁଗା ଗୁଡ଼ିକ ପଡ଼ିଅଛି। ପୁଣି ତାହାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା ତାହା ସରୁ ଲୁଗା ସହିତ ନଥାଇ ଅଲଗା ଗୋଟିଏ ସ୍ଥାନରେ ଗୁଡ଼ା ହୋଇ ରହିଅଛି। ସେତେବେଳେ ଯେଉଁ ଅନ୍ୟ ଶିଷ୍ୟ ଆଗେ ସମାଧି ନିକଟକୁ ଆସିଥିଲେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବାକ୍ୟ ଆମେ ସମସ୍ତେ ଜାଣିଛୁ, ଆପଣମାନେ ଜାଣିଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ମନେ ପକାଇବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଥିଲେ, ସେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁବରଣ କରିଛନ୍ତି ଏବଂ ମରିୟମ ଏବଂ ଅନ୍ୟ ସ୍ତ୍ରୀମାନେ ଯାଇକି ସେମାନେ ଭେଟିବା ସମାଧିକୁ ଯାଇଥିଲେ। ସେ ସମୟରେ ପ୍ରଭୁ ଉଠି ଅଛନ୍ତି। ତ ସେ ସମୟର ଏଟା ଘଟଣା। ସେମାନେ ଯେତେବେଳେ ଯାଉଛନ୍ତି, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟୁନାହାନ୍ତି, ସମାଧି ଶୂନ୍ୟ ହେଇକି ଅଛି, ଆଉ ଲୁଗା ପ୍ରଭୁଙ୍କୁ ଯାହା ଗୁଡ଼ା ହେଇଥିଲା ସବୁ ଲୁଗା ପଟା ସବୁ ଅଛି। ସେମାନେ ଯାଇକି ଯୀଶୁ ଯାହାକୁ ସ୍ନେହ କରୁଥିଲେ ସେହି ଜହନଙ୍କୁ ଏବଂ ପିତରଙ୍କୁ ସେମାନେ ଜଣାଉଛନ୍ତି। ଯେତେବେଳେ ସେମାନେ ଜଣାଉଛନ୍ତି, ପିତର ଏବଂ ସେହି ଜହନ ଦୁଇ ଜଣ ସେମାନେ ଦୌଡ଼ିକି ସମାଧି ନିକଟକୁ ଯିବା ପାଇଁ ଦୌଡ଼ିକି ଗଲେ। ଦୁଇ ଜଣ ସବୁ ଏକ ସାଙ୍ଗରେ ଦୌଡ଼ିଲେ, କିନ୍ତୁ ଜହନ ପ୍ରଥମରେ ପହଞ୍ଚୁଛନ୍ତି ଏବଂ ସେ ସମାଧିକୁ ଭିତରେ ପ୍ରବେଶ କରୁନାହାନ୍ତି। ବାହାରୁ ସେ ଦେଖୁଛନ୍ତି, ଲୁଗାପଟା ସବୁ ଦେଖିକିରି ସେ ରହୁଛନ୍ତି। କିନ୍ତୁ ପିତର ଯେତେବେଳେ ପହଞ୍ଚୁଛନ୍ତି, ପିତର ପହଞ୍ଚିଲା ପରେ ସେ ଭିତରେ ପ୍ରବେଶ କରି ସବୁ ବିଷୟକୁ ସେ ଦେଖୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଠି ମୋର କହିବାର ଉଦ୍ଦେଶ୍ୟ ଅଛି ଯେ ଜହନ ଆମେ ଜାଣିଛୁ ତାଙ୍କର ସେ ଜଣେ ଯୁବକ ଥିଲେ ଏବଂ ପିତର ଜଣେ ସେ ବୃଦ୍ଧ ଥିଲେ, ବୟସ୍କ ଲୋକ ଥିଲେ। ତ ଜହନଙ୍କର ଶକ୍ତି ଥିଲା, ସେ ଦୌଡ଼ି ଯାଇକିରି ଆଗେ ସମାଧି ନିକଟରେ ପହଞ୍ଚିଲେ ସତ, କିନ୍ତୁ ସେ ଭିତରେ ପ୍ରବେଶ କରିପାରିଲେ ନାହିଁ। ମାତ୍ର ପିତର ବୃଦ୍ଧ ହୋଇଥିଲେ ସୁଦ୍ଧା ସେ ଭକ୍ତିର ସହିତ ସମାଧି ନିକଟକୁ ଯାଇଥିଲେ ଏବଂ ସମାଧିରେ ସେ ପହଞ୍ଚିଲେ, ଭିତରେ ପ୍ରବେଶ କଲେ, ସବୁ ବିଷୟକୁ ସେ ଦେଖିଲେ। ପରେ ଜହନ ମଧ୍ୟ ପ୍ରବେଶ କଲେ ଏବଂ ଦେଖିଲେ ଏବଂ ବିଶ୍ୱାସ କଲେ। ତ ଏଇଟା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆଜି ଆମର ଜ୍ଞାନ ଅଛି, ବାକ୍ୟ ପଢ଼ି ଜାଣିଛୁ, ଶିକ୍ଷା ଦେବାକୁ ଜାଣିଛୁ, ପ୍ରାର୍ଥନା କରି ଜାଣିଛୁ, ଗୀତ ଗାଇବାକୁ ଜାଣିଛୁ, ସେଥିପାଇଁ ଯଦି ଆମେ ଆମର ଶକ୍ତି ଅନୁସାରେ ଯଦି ଆମେ ଆଗକୁ ଯିବା, ତାହେଲେ ଆମେ କେବେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଭେଟି ପାରିବା ନାହିଁ। ତ ବାକ୍ୟ ଆମମାନଙ୍କୁ କ'ଣ କହୁଛି? ଆମର ଭକ୍ତି ଆବଶ୍ୟକତା ଅଛି। ଯୋଉ ଆମେ ଶିକ୍ଷା କରୁଛୁ, ଯୋଉ ଆମେ ଗୀତ ଗାଉଛୁ, ଯୋଉ ଆମେ ପ୍ରାର୍ଥନା କରୁଛୁ, ଯୋଉ ଶିକ୍ଷା ଦଉଛୁ, ସବୁ କ୍ଷେତ୍ରରେ ଆମମାନଙ୍କର ଭକ୍ତି ଆବଶ୍ୟକତା ଅଛି। ଯଦି ଆମର ଭକ୍ତି ନାହିଁ, ତାହେଲେ ଆମେ କେବେ ମଧ୍ୟ ସେଇ ଆତ୍ମିକ ବିଷୟକୁ ପାଇପାରିବା ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଜାଗାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଜହନ ପହଞ୍ଚିଗଲେ ସତ, କିନ୍ତୁ କ'ଣ ହବ? ସେ ଭିତରେ ପ୍ରବେଶ କରିପାରିଲେ ନାହିଁ। ତାଙ୍କର ଶକ୍ତି ଥିଲା, ବଳ ଥିଲା, ସାମର୍ଥ୍ୟ ଥିଲା, ସେ ଦୌଡ଼ି ଗଲେ, ପହଞ୍ଚିଗଲେ ଆଗରେ, କିନ୍ତୁ ଭିତରକୁ ପ୍ରବେଶ କରିପାରୁନାହାନ୍ତି। କିନ୍ତୁ ପିତରଙ୍କୁ ଦେଖନ୍ତୁ, ତାଙ୍କର ଭକ୍ତିର ସହିତ ସେ ଧୀରେ ଗଲେ ସୁଦ୍ଧା ସେ ଭିତରେ ପ୍ରବେଶ କରିପାରୁଛନ୍ତି। ଆଜି ମଧ୍ୟ ଆମେ ଯେତେବେଳେ ଆମେ ଭକ୍ତିର ସହିତ, ପ୍ରେମର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆମେ ଆସୁ, ତାହେଲେ ନିଶ୍ଚିତ ଭାବରେ ଆମେ ପରମେଶ୍ୱରଙ୍କର ଆତ୍ମିକ ବିଷୟକୁ ଆମେ ପାଇପାରୁ ଏବଂ ଆମ ହୃଦୟରେ ଆନନ୍ଦ ଶାନ୍ତିକୁ ଆମେ ପାଇପାରୁ। ପ୍ରଭୁ ଆମମାନଙ୍କ ନିମନ୍ତେ ଯାହା ଆଜି ରଖିଦେଇ ଅଛନ୍ତି, ସେହି ମହା ଆନନ୍ଦକୁ ଆମେ ପାଇ ଆମ ହୃଦୟରେ ଶାନ୍ତି ପାଇଥାଉ। କିନ୍ତୁ ଯେଉଁମାନେ
ନିଜର ଶକ୍ତି ସହିତ ଯାଇଛନ୍ତି, ସେମାନେ କେବେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବେ ନାହିଁ। ଏହା ଆଜିର ଶିକ୍ଷା। ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଏହି ବାକ୍ୟକୁ ଏବଂ ଅଧିକରୁ ଅଧିକ ଲୋକମାନଙ୍କ ନିକଟରେ ପ୍ରଚାର କରନ୍ତୁ। ଲୋକମାନେ ଯେପରି ଜାଣିବେ ଈଶ୍ୱରଙ୍କର ମହାପ୍ରେମକୁ ଏବଂ ଈଶ୍ୱରଙ୍କ ନିକଟକୁ ଆମେ କେଉଁ ପ୍ରକାର ଗଲେ ଈଶ୍ୱରଙ୍କ ଠାରୁ ଆମେ ଆଶୀର୍ବାଦ ପାଇପାରିବା ସେ ବିଷୟରେ। ତ ଆଜିର ବାକ୍ୟ ଏତିକି। ପ୍ରଭୁ ଶୁଣୁଥିବା ପ୍ରତ୍ୟେକ ଭାଇମାନଙ୍କୁ, ଭଉଣୀ ଏବଂ ମା ବାପାମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ